Mau udah. ଅଢ଼େଇଶ କହିଲେ ଚାର୍ଜ ହବ କାହିଁକି ଦେଶୀ ଆର ହବ ଏଇଟା ଇଲେକ୍ଟ୍ରି ସଂସ୍ଥା ସବୁ କଥା ଦେଶୀ ଆର ହବ କି ନା ସେଇଟା କହୁଛି ଖାଲି ଦେଶୀ ଆର ଲାଇନ୍ଟା କେମିତି ପଳେଇ ଆସିବ ଏଇଟା କ'ଣ କିଛି ହେଇଛି କି ମାନେ ଇଏ କରିଦେବା ଆରେ ନଅଟା ବୋର୍ଡ ଦେଖରେ ନଅଟା ବୋର୍ଡ ଅଛି ଟି ଠିକ ଯାଏ ଆରେ ନଅଟା ବୋର୍ଡ ଠିକ ସେ ଅଛି ତ ସଂଗ୍ରାମ ସବୁ ଅଛି ଦରକାର କ'ଣ ହଁ ଯାଉ ହଁ କାହିଁକି ସେଇଥିରେ ମାର ଶୁଣ ଦେ ହାତ ମୁଠି କର ଡେରି କରନି
ଟଙ୍କା ଭର୍ତ୍ତି କର। ହ୍ୟାଲୋ, ହଁ ଏତେ ବ୍ୟସ୍ତ ହନି ମୁଁ। ହଁ ଭିତର ବା ଭିତର କାଇଦି କର, ତେଲ ବୋହିବନି ଯେମିତି ଭିତର ଆଗ ଭିତର ଭିତର କାଇଦି କର ନା। ଅଛି ପୁରା ଡବଲ ଡବଲ କାଇଁ ଦେବ ବଡ଼ କାମ କରିବୁ, ବଡ଼ କ'ଣ ହବ ଏଇଟା ବଡ଼ ଗୁଡ଼ାକ କ'ଣ ହେଲା କାନା କ'ଣ ହଉଛି? ହଁ ସେଇଟା ଇଏ ନଟ ଲାଗିଲା କିରେ, ବଡ଼ ନଟ ଲାଗୁଛି। ହଁ ହଁ ଦେଖିଲୁ, ହଁ ନା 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 ହବନି, ଝିଲା ଦିଅନି। କାହିଁକି କାନା ଏଇଟା ଧରିଲୁ, ଭିଡ଼ିଓ କଲୁ ଏଇଟା କାନା ଏଇଟା ଧର, ତୁ ଧର ଭିଡ଼ିକା କଲୁ ବା ବୋଲି ବୁଝିକି ଥାଇକି ସଂଗ୍ରାମ ଭାଇ ଥାଉ ଏଇଠି। ହଁ ନା ନା ଆଇଲେ ହଁ ନା।